ଜୟ ଜଗନ୍ନାଥ ସାଙ୍ଗମାନେ, ରାଜେଶ୍ୱରୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଏକ ସୁନ୍ଦର ରେସିପି ବନେଇବା, ଯାହାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଏବଂ ପାଟିକୁ ମଧ୍ୟ ବହୁତ ସୁଆଦିଆ। ଏଠି ଦେଖନ୍ତୁ, ମୁଁ କିଛି ଗାଜର, ବିଟ୍, ଆଳୁ, ଅଳ୍ପ ଝୁଡ଼ଙ୍ଗକୁ ଭଲ ଭାବରେ କାଟିକି ସରୁ ସରୁ ଭାବରେ କାଟି ନେଇଛି। ତାକୁ ଭଲସେ ଧୋଇକି ଏଠି ମୁଁ ରଖି ନେଉଛି। ସେପଟେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇରେ ଅଳ୍ପ ତେଲ ନେଉଛି। ତେଲଟି ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଲଙ୍କା ପକାଇ ନେଉଛି, କିଛି ଜିରା ମଧ୍ୟ ପକାଇ ନେଉଛି। ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କାଟିକି ରଖିଥିବା ପରିବାକୁ ଆ ଦେହରେ ପକାଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ମୁଁ ପକାଇ ନେଉଛି, ଅଳ୍ପ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇ ନେଉଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଲୋ ଫ୍ଲେମ୍ରେ ୟାକୁ ଏକ କଭର୍ କରି ନେଉଛି, କାହିଁକିନା ପରିବା ଗୁଡ଼ିକ ସିଝିବା ଦରକାର। ଦେଖନ୍ତୁ, ମୁଁ ଏବେ ତାକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଆମର ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲାଣି। ଆପଣଙ୍କ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ତାହେଲେ ଏହିପରି ଭାବରେ ଭାଜିକି ଦିଅନ୍ତୁ। କଭର୍ କାଢ଼ି ସାରିଲା ପରେ ଭଜାଟିକୁ ଆଉ 5 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଏଠି ମୋର ଭଜାଟି ସମ୍ପୂର୍ଣ୍ଣ ଭାବେ ଭାଜି ହୋଇଗଲାଣି। ଏବେ ମୋର ଭଜାଟି ପ୍ରସ୍ତୁତ ହେଇଯାଇଛି। ମୋର ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।